ଜାନୁଆରୀ ସତେଇଶରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ହେବ ପରୀକ୍ଷା। କଲେଜ ନିଜ ନିଜ ସମୟ ସୁବିଧା ଦେଖି ପରୀକ୍ଷା ଫେବୃଆରୀ 7 ତାରିଖ ସୁଦ୍ଧା ଶେଷ କରି କାଉନସିଲରେ ଦାଖଲ କରିବାକୁ ହୋଇଛି ନିର୍ଦ୍ଦେଶ। ସେହିପରି ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ସିସିଟିଭି ଜୋନ୍ରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ହୋଇଛି। ଏପଟେ ପରୀକ୍ଷା ପାଇଁ କଲେଜ ଓ ଛାତ୍ରଛାତ୍ରୀ ସମସ୍ତେ ପ୍ରସ୍ତୁତ। ଗୋଟିଏ ଦିନ ପରେ ଆରମ୍ଭ ହେବ ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପରୀକ୍ଷା ଏକସଙ୍ଗରେ ଆରମ୍ଭ ହୋଇ ଫେବୃଆରୀ 7 ତାରିଖରେ ଶେଷ ହେବ। ଚଳିତ ବର୍ଷ କଳାରେ 218,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 25,770, ବିଜ୍ଞାନରେ 97,536 ଓ ଧନ୍ଦାମୂଳକରେ 7,017 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜିଠାରୁ ନିଜ କଲେଜରେ ଆଡମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। ସେପଟେ ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ପ୍ରାକ୍ଟିକାଲ ପରୀକ୍ଷାର ସିସିଟିଭି ଫୁଟେଜ୍ ପ୍ରତ୍ୟେକ ଦିନ କାଉନସିଲ୍ରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ସିଏଚ୍ଏସ୍ଇ। ଯେତେକ ସେଲ୍ଫ ରେସିଡେନ୍ସିଆଲ କଲେଜ ଅଛି ସେମାନେ ପ୍ରାକ୍ଟିକାଲକୁ ମଧ୍ୟ ବି ସେମାନଙ୍କ ସିସିଟିଭି ଫୁଟେଜ୍ ଦେବେ ଆମକୁ ବୋଲିକା, ସେମାନେ ସିସିଟିଭି ଅଣ୍ଡରରେ ସେମାନେ ପରୀକ୍ଷା କରାଇବେ। ସମସ୍ତେ ସେଥିପାଇଁ ପ୍ରସ୍ତୁତ, ଆମ ପାଖକୁ ଇନଫର୍ମେସନ୍ ଆସିଯାଇଛି। ଏବଂ 27 ତାରିଖରୁ ଆମର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆରମ୍ଭ ହେଉଛି। ଆମର ଆଡମିଟ୍ କାର୍ଡ଼ ଅଲରେଡ଼ି ଆମେ ପଠାଇ ସାରିଲୁଣି। ଆଜି ପରୀକ୍ଷା ପାଇଁ ଜାନୁଆରୀ 27 ତାରିଖ କାଉନସିଲ୍ ସମୟ ଦେଇଥିବା ବେଳେ ଅଧିକାଂଶ କଲେଜ ଜାନୁଆରୀ 31ରୁ ପରୀକ୍ଷା ଆରମ୍ଭ କରିବେ ବୋଲି କହିଛନ୍ତି। ପରୀକ୍ଷାର ଦିନକ ଆଗରୁ ଆଡମିଟ୍ କାର୍ଡ଼ ଆସିବା ଫଳରେ ସବୁ ଛାତ୍ରଛାତ୍ରୀ ପାଇପାରିନାହାନ୍ତି ଆଡମିଟ୍ କାର୍ଡ଼। ସେପଟେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଏକ୍ସଟର୍ନାଲ ଲିଷ୍ଟ ମଧ୍ୟ ଆସିପାରିନାହିଁ, ଫଳରେ ବିଳମ୍ବରେ ପରୀକ୍ଷା ଆରମ୍ଭ କରି ସଠିକ୍ ସମୟରେ ଶେଷ କରିବା କଷ୍ଟକର ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ତେବେ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଆମର ସବୁ ପ୍ରିପାରେସନ୍ ଠିକ୍ ଅଛି, ଆଡମିଟ୍ କାର୍ଡ଼ ବାହାରୁଛି, ପ୍ରିଣ୍ଟ ବାହାରିକିରି ଆମେ ଟିକେ ନେଟ୍ ଡାଉନ୍ ରହୁଛୁ ତ ଆମେ ବାହାରିକିରି ଦେଉଛୁ। ଆମ ଆମ କଲେଜରେ ଆମେ 31 ତାରିଖରୁ ଆରମ୍ଭ କରୁଛୁ ବିଭିନ୍ନ ଅନ୍ୟାନ୍ୟ କାରଣ ଯୋଗୁଁ। ପ୍ରାକ୍ଟିକାଲ ପାଇଁ ପ୍ରିପେୟାର ଚାଲିଛି, ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। 3 ପ୍ରାକ୍ଟିକାଲ ଅଛି, ଏଇଟା ଫିଜିକ୍ସ, କେମିଷ୍ଟ୍ରି, ମୁଁ IT ନେଇଛି 4th ଅପ୍ସନାଲ, ତ IT 3 ପ୍ରାକ୍ଟିକାଲ, ଗୋଟେ ଗୋଟେ ପ୍ରାକ୍ଟିକାଲ 30 ମାର୍କ ରହୁଛି। ଥିଓରୀ ପରୀକ୍ଷା ପାଇଁ CCTV ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ସୁଦ୍ଧା ଅଧିକାଂଶ କଲେଜରେ CCTV ନ ଲାଗିବା CHSE କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। March 3 ଆରମ୍ଭ ହେବ ଥିଓରୀ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, News 18 ଓଡ଼ିଆ।